एनर्जी सेविंग ସେପଟେ ପ୍ରେଜେଣ୍ଟ କରିବାରେ ସେ ଅନ୍ତ କରିବେ ତୁମେ ଛିଡ଼ା ହେଲେ ତୁମେ ପଡ଼କୁ ମୁଁ କରିବ ଫଟୋ କ୍ୟାମେରା ରହିବ ବୁଝିଛି ସେପଟୁ ସାର୍ ସେଇପଟୁ ସେଇପଟୁ ଏପଟୁ ପଳେଇ ସାର୍ କ୍ୟାମେରା ଲାଗିଛି ତ ସାର୍ ଲାଷ୍ଟ ୱିକ୍ ସେମାନେ ଇଣ୍ଡିଆର ଫାଷ୍ଟ ମ୍ୟାରେଜ୍ ଫଙ୍କସନ୍ ଲାଷ୍ଟ ୱିକ୍ ଦେ କଣ୍ଡକ୍ଟେଡ୍ ଦେୟାର ମ୍ୟାରେଜ୍ ଫଙ୍କସନ୍ ଏଣ୍ଟାୟର୍ଲି ଅନ୍ ସୋଲାର ପାୱାର୍ ୱିଦାଉଟ୍ ଡିପେଣ୍ଡେନ୍ସ ଅନ୍ ଇଲେକ୍ଟ୍ରିସିଟି ଇଣ୍ଡିଆର ଫାଷ୍ଟ ଅଲ୍ ଫ୍ୟାନ୍ସ ଏଣ୍ଟାୟର ଡେକୋରେସନ୍ ଏଣ୍ଟାୟର କୁକିଂ ରାଜା ଧରିବୁ ଯେମିତି ମସଲା ପଡ଼ିଥିବ ନା କ'ଣ ଖାଇଦେଲି ଭାଗ ଖାଇଦେଲି ସରିଗଲା ହେଇଥିଲ ଅଳ୍ପ ଟିକେ ହେଇଥିଲ